ମୟୂରଭଞ୍ଜ ଜିଲ୍ଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆସନ୍ତା ମାସ 27 ତାରିଖରୁ ଆରମ୍ଭ ହେବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। ମୟୂରଭଞ୍ଜ ଜିଲ୍ଲାରେ ଚଳିତ ବର୍ଷ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ନେଇ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ ସଂଯୋଜନା କରିଥିବା ବେଳେ ଜିଲ୍ଲା ପର୍ଯ୍ୟଟନ ଅଧିକାରିଣୀ ସତ୍ୟଭାମା ବେହେରା ବୈଠକ ସଞ୍ଚାଳନ କରିଥିଲେ। ଚଳିତ ବର୍ଷ ମୟୂରଭଞ୍ଜ ଜିଲ୍ଲାରୁ ଦୁଇଟି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଦଳ ପ୍ରଥମେ ଶିରିଡିରୁ ନାସିକ 27/2/2025 ତାରିଖ ଠାରୁ 4/3/2025 ତାରିଖ ପର୍ଯ୍ୟନ୍ତ ଏବଂ ଅଯୋଧ୍ୟାରୁ ବାରଣାସୀ 18/4/2025 ତାରିଖରୁ 23/4/2025 ତାରିଖ ପର୍ଯ୍ୟନ୍ତ ଯାତ୍ରା କରିବେ। ଏହି ଦୁଇଟି ରଥରେ 196 ଜଣ ଲେଖାଏଁ ବରିଷ୍ଠ ନାଗରିକ 60 ବର୍ଷରୁ ଉର୍ଦ୍ଧ୍ୱ 75 ବର୍ଷ ପର୍ଯ୍ୟନ୍ତ ଏହି ଯାତ୍ରାରେ ଭାଗ ନେଇ ପାରିବେ ବୋଲି ସ୍ଥିରୀକୃତ ହୋଇଛି। ଏହା ସହିତ ଇଚ୍ଛୁକ ବରିଷ୍ଠ ନାଗରିକ 70ରୁ 75 ବର୍ଷ ବୟସର ବ୍ୟକ୍ତିବିଶେଷ ମାନେ ତାଙ୍କ ସହିତ ଜଣେ କେୟାର ଟେକର ମଧ୍ୟ ନେଇପାରିବେ ଏବଂ ଏଥିପାଇଁ ଟଙ୍କା 10,500 ଟଙ୍କା ଅଗ୍ରିମ ଦାଖଲ କରିବାକୁ ପଡ଼ିବ।